ତ ହ୍ୟାଲୋ ଗାଇସ୍, କିରକମ ତୋରା? ତ ଗାଇସ୍, ମୁଇଁ ତତେ କି ଯେତନା ବି ପ୍ରୋଜେକ୍ଟ ଗିଲା ଦେଲି ତୋରା, ଏଖନ୍ ଚେକ୍ ନାଇଁ କରସି ପାରୁ। ଚେକ୍ କରଲେ କମ୍ ପାଇ ଯେତି ଯେ ଏକଲା ଆକ୍ଚୁଆଲି ପଇସା ଦେଲେ କେ ଆରୁ ଏମାନେ ଯେ କେଟିଜେନ୍ ତ କାଲିକେ ପଇସା ଦେ ହେ, ତା ପିଛେ ତୋର ହେମଷ୍ଟାର ଦେବେ ତ 26 ତାରିଖେ। ଏଖାନେ ଯେ ମିମ୍ଫାଇଟା ତ ଦେଠି ନେଖନ ଚାନ୍ସ ଏ ପ୍ରୋଜେକ୍ଟଟାକେ ଠିକ୍ ଏଇଟା ତୋରା ଜଏନ୍ କରିତେ ପାରି। ତ ଜଏନ୍ କଲେ ଏଖନ୍ ତୋଦେ ଲାଭ 9 ତାରିଖ ଏଇଟା ପଇସା ଦେବେ ଦୁର୍ଗା ପୂଜାକେ ଫାଷ୍ଟ ଦିନ, ବାକି ଡଟ୍ କଏନ୍ ପଇସା ଦେବାର ହେ। ଏଖନ୍ ମୁଇଁ ଆଜିକେ ତୋତେକେ ବାତାଇ ଖୁଜୁଛି ଏଇ ଯେ ଯେଉଁଟା ସ୍ପେଲ୍ ବୋଲିକି ଅଛି ଏଇ ପ୍ରୋଜେକ୍ଟଟାକେ ବାତ କରି ଖୁଜୁଛି। ତ ତୋରା ଏଇଟା ଯେତନା ପାରି ଗୋଟେ ଜଏନ୍ କରିଲିତେ ପାରି, ଏଖନ ଏଇଟା ଟାଇମ୍ ହେବାର, ଆର ଏଇଟା ବହୁତ ମାନେ ବଡ଼ ପ୍ରୋଜେକ୍ଟ ଲାଗେ। ତ ଇଁ ଜଏନ୍ କରିଲେ ସିମ୍ପଲ୍ ବାସ୍, ତୋତେକେ ଇଁ ଆସିକି ଇଁ କ୍ଲିକ୍ କରେ କାହେ ବାସ୍, ଏଇ ଯେଉଁଟା କିବା ଟାଇପ୍ କି ଖରଗୋଶ ଟାଇପ୍ କି ଲାଗେ କି ଲାଗେ ମୁଠତି କିବା ଟା ଟିକ ଟିକିର, ଇଁ ବାସ୍ କ୍ଲିକ୍ କରିଲି ଏଇଟା ଷ୍ଟାର୍ଟ ହେବେ। କି ଷ୍ଟାର୍ଟ ହେଲେ ଥୋଡ଼ା ଟାଇମ୍ ଲେବେ, ଟାଇମ୍ ଲେଗି ତା ପିଛେ ଏଇଆ ତୋର ଏକଟା ଇଭେଣ୍ଟ ଚଲତେ ହେଟା ଇଭେଣ୍ଟଟା ତୋରା ଯଦି କରେକ୍ ପାରୁଛି ତ ଏଗୁଲା ଟାସ୍କ ଗିଲା କରିଦେବି, ନା ହେଲେ ଇଁ ତୋରା ଯାବି ଏଇ ଯେ ହୋମ୍ ବୋଲିକି ଯେଉଁଟା ବଟନ୍ ଇଁ ହୋମ୍ ମେ ଯାବି, ହୋମ୍ ଦୁବାର ମାନେ ଟିପି, ତା ପିଛେ ଏଇ ଯେ ଏଇ ଜାଗାଟା ମେ ଇଁ ତୋତେ ଖାଲି ହୋଇଥାଏ ମୋର ଇଁ ଏଖନ୍ 5 ଘଣ୍ଟା ଦେଖାତେ ହେ। ତ ଇଁ ବାସ୍ ତୋତେକେ 4 ବାର ବା 5 ବାର ଏକ କ୍ଲିକ୍ କରତେ ହେ, ବାସ୍ କ୍ଲିକ୍ କରିବି ଏଇଟା ମାଇନିଂ ଷ୍ଟାର୍ଟ ହୋଇଯିବ, ଆର 2ଟା ତୋକେ ଫ୍ରି ମେ କ୍ଲେମ୍ କରିଦେବି। ସେ ବାକି ହିଁ ଏଇ ଯେ ଡକ୍ସ ଏୟାରଡ୍ରପ୍ ବୋଲିକି ଆହେ, ଏଖନ୍ ଡକ୍ସ ତ ପଇସା ଦେଲେ କି ଏଡ଼ ତୋରା କମ୍ ନାଇଁ ପାଇଲା କିନି ବି ତୋତେ ବାତ ତ ନାଇଁ ପାରିଲି, ଆର ମୁଇଁ ତଖନ୍ ମେଡ଼ିକାଲ୍ ମେ ରହି ତୋଟା ଗାଁ ଅଲ ପ୍ରୋବ୍ଲେମ୍ ହୋଇଗଲେ କାର କି କରବ। ତ ଏଖନ୍ ବତା ଦେଇଛି ଆର ଯେ ଯଦି ପାରୁଛି ତ ତୋର ଏଇଟା ଜଏନ୍ କରିଲେ ଯେତନା ପାରି ଫାଷ୍ଟ ଆର ମାଇନିଂ କରିକି ଷ୍ଟାର୍ଟ କରିଦେ, ଏଇଟା ତ 5 ଘଣ୍ଟା ଆମେ କ୍ଲେମ୍ ହୋତେ ଥାକିଲା, ବାକି ଆର କ'ଣ କରେ ନାଇଁ କି ଏରକମ। ତ ଇଁ 5 ଘଣ୍ଟା ଆମେ ଆସିକି କ୍ଲେମ୍ କରିଦେଲେ ହେଇଗଲେ, ବାକି ଆର ନିଜେ ହତେ ଥାକବେ 5 ଘଣ୍ଟା ଆମେ କ୍ଲେମ୍ କରିବି। ବାକି ଉପରେ ଯେତନା ବି ମୋର ଚ୍ୟାନେଲ୍ ମେ ଏଖନ୍ ପ୍ରୋଜେକ୍ଟ ଗିଲା ଦିଗଲା ହେଇଗଲା, ଏ ଉପରେ ତୋର ଯେ ଏଖନ୍ ଧରିଲେ ମେଜର୍ ବୋଲିକି ଯେଉଁଟା ଆଜି ଯେ ଷ୍ଟାର୍ ବାଲାଟା ଏଇଟା ଏଇଟା ବି ଜଏନ୍ କଲି ବି ଏଇଟା ବି ଥୋଡ଼ା ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଲାଗେ, ଏଇଟା ବି ଭଲ ପ୍ରୋଜେକ୍ଟଟା ଲାଗେ, ଏଇଟା ଭଲ ପଇସା ଦେବେ। ତା ପଛେ ମାସ୍ କିମ୍ପାୟାର ତ ଗେଲେ କରୁ ସେ ଏଇ ଯେ ଯେଉଁଟା ଏଇ ଯେ ସିମ୍ପଲ୍ କଏନ୍ ଏଇଟା ତୋର ଡିସେମ୍ବର ତକ ପଇସା ଦେଇଦେବେ ଠିକ୍ ଆ। ତ ଏଇଟା ବି ତୋରା ଜଏନ୍ କଲିବି, ଗଡ଼୍ସ ଏଇ ଛାଗଲି ଏଇଟା ଏଇଟା ଜଏନ୍ କଲିବି, ତାପରେ ସେ ଟୋ ମାର୍କେଟ ଜଏନ୍ କରିତେ ପାରି, ଟୋ ମାର୍କେଟ ଏଇଟା ବି ଭଲ ପ୍ରୋଜେକ୍ଟ ଲାଗେ, ଏଇଟା ତୋର ଅକ୍ଟୋବର ମେ ପଇସା ଦେବେ। ତ ଜଏନ୍ କର, ଜଏନ୍ କର ଯଦି ପଇସାକେ ଦରକାର ତ ଜଏନ୍ କର ଠିକ୍ ଆ। ବାକି ଆର ମୁଇଁ କି ବଲବ ତୋତେକେ, ହଟ୍ ତ ଦେଇନି ତ ହଟ୍ ତ କଲି ନା ନାଇଁ ତୋରା ତୋରା ଜାନି, ବାକି ଆର ଯଦି କ'ଣ ଲାଗବେ ଅପଡ଼େଟ୍ ମୁଇଁ ଦେତେ ଥାକବ ଏଖନ୍ ସେ ଠିକ୍ ଆ। ତ ହବେ ଏତନାଟା ବୁଝାଇକି ରଖତେ ଦେଖେ, ବାକି ଶୁଭରାତ୍ରି।